देखा जे एक निर्मल फूल फल परिपूर्ण तरुलता माळ उपमना है देवकु बनस्तर गिरी लक्ष्मण श्री राम घर से बोलती भाई बीरा लक्ष्मण भाई बीरा लक्ष्मण की सुंदर
ଦେଖିଛକେ କାହିଁ ଛତେ ଶୀଘ୍ର ବର ଓ ପୂର୍ବ କଥା ପଡ଼େ ମୋର ମନେ ଏ ନିଶ୍ଚୟ ମହର ପ୍ରଭୁ ରାମଚନ୍ଦ୍ର ଦେବ ମହର ନିଜ ରୂପ କରିଲେ ପ୍ରକାଶ ନିଶ୍ଚୟ ବ୍ରହ୍ମାଙ୍କ ମୁକୁଟ କୁଣ୍ଡଳ ଚିହ୍ନିବେ ଠାକୁର ନିଶ୍ଚୟ ବ୍ରହ୍ମାଙ୍କ ମୁକୁଟ କୁଣ୍ଡଳ ଚିହ୍ନିବେ ଠାକୁର ତୁମେ ବାନର ମୟବେ ଆସିଥିଲ ମୋର ସନ୍ନିଧାନେ ବ୍ରହ୍ମାଙ୍କର ମୁକୁଟ କୁଣ୍ଡଳ ଶୋଭା ପାଏ ଅଙ୍ଗରେ ତୁମର ଦିଅ ପରିଚୟ ସଙ୍ଗତରେ ମୋର ନିଶ୍ଚୟ ଭେଟାଇ ଦେବି ମହର ମାତୁଳା ସୁଗ୍ରୀବଙ୍କ ପାଖେ ଆସନ୍ତୁ ପ୍ରଭୁ